ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସାଉଡିଆ ଗ୍ରାମ ପଞ୍ଚାୟତରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ। ଅବ୍ୟବସ୍ଥା ଘେରରେ ବାଲିକୁଦା ହାଟ ପଡ଼ିଆ ଗୃହ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ବି କାମରେ ଲାଗୁନି ହାଟ ପଡ଼ିଆ ଗୃହ ଆଉ ମାର୍କେଟ କମ୍ପ୍ଲେକ୍ସ। ଏନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ ପରେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। 1,87,158 ଟଙ୍କା ବିଲ୍ ହୋଇଥିବା ଏହି ଖେଳ ପଡ଼ିଆରେ ବୃକ୍ଷ ସାଙ୍ଗକୁ ରହିଛି ବିଦ୍ୟୁତ ଖୁଣ୍ଟି, ଯାହା ଖେଳ ପାଇଁ ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ସହ ସମାନ ସ୍ଥାନକୁ ସଂଯୋଗ ହୋଇଥିବା ମାର୍କେଟ କମ୍ପ୍ଲେକ୍ସ ଘର ଓ ବାଲିକୁଦା ହାଟ ମଧ୍ୟ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ବିନା କାର୍ଯ୍ୟରେ ଏଠି ବିଲ୍ ହୁଏ, ବିନା ଲୋକଙ୍କ କଥା ଏଠି ଶୁଣାଯାଏ ନାହିଁ। ସାଧାରଣ ଜନତା ଏଠି ସବୁବେଳେ ପ୍ରତାରିତ ହୋଇଛନ୍ତି। ଯେଉଁ ବି ଶାସକ ଦଳର ଯେଉଁମାନେ ସରପଞ୍ଚରେ ଅଛନ୍ତି ସେମାନେ ସାଧାରଣ ଜନତାଙ୍କ କଥା କେବେ ଶୁଣନ୍ତିନି। ମାର୍କେଟ କମ୍ପ୍ଲେକ୍ସ ଏଠି ଯେଉଁ ନିର୍ମାଣ କରାଯାଉଛି ଆଜି, ଇଏ ତ ବୋଧେ 1 କୋଟିରୁ 5 କୋଟି ଭିତରେ ବର୍ତ୍ତମାନ ଏବେ ପ୍ରୋଜେକ୍ଟ ଚାଲିଛି, କିନ୍ତୁ ଗୋଟେ ଘର ବି ଏପର୍ଯ୍ୟନ୍ତ ସାଧାରଣ ଜନତାଙ୍କର କାମରେ ଆସୁନି। ଏଠି କେବଳ ଅଧିକାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଶାସକ ଦଳରେ ଅଛନ୍ତି, ସେମାନେ ନିଜର ପକେଟ୍ ଗରମ କରିବା ପାଇଁ ଏ ପ୍ରୋଜେକ୍ଟ ତିଆରି କରୁଛନ୍ତି। ସାଧାରଣ ଜନତାଙ୍କର ଗୋଟେ ବି ମାନେ କାମରେ ଆସୁନାହିଁ। ଏଠି ଆମର ବାଲିକୁଦା ହାତ ପାଖରେ ଥିବା ଖେଳ ପଡ଼ିଆ ବହୁତ ଦୁର୍ନୀତି ହେଇଛି। ଏଠି 1,87,000 ଟଙ୍କାର ବିଲ୍ ଥିବାବେଳେ ମୋଟେ କାମ ନ ହେଇକି ବିଲ୍କୁ ଉଠାଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ, BDO ଏବଂ ଆମର ଜେଇ ଆଉ ଏଠିକାର ବିଧାୟକଙ୍କର ସମ୍ପୃକ୍ତି ରହିଛି। ତେବେ ସ୍ଥାନୀୟ ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରୁଥିବା ବେଳେ କର୍ଣ୍ଣପାତ କରୁନାହିଁ ସ୍ଥାନୀୟ ବ୍ଲକ ପ୍ରଶାସନ ବୋଲି ଗ୍ରାମବାସୀ କହିଛନ୍ତି। ସେପଟେ ଏହି ଦୋକାନ ଘରର ମାସିକ ଦର ଅଧିକ ଥିବାରୁ ଏହାକୁ ବ୍ୟବସାୟୀମାନେ ନେଇପାରୁନାହାନ୍ତି ବୋଲି କହିଛନ୍ତି। ତେବେ ନିର୍ମାଣ ହେବା ଦିନରୁ ଏହି ଦୋକାନ ଗୃହ ମାନଙ୍କରେ ସଟର ସହ ତାଲା ମଧ୍ୟ ପଡ଼ିଛି। ଏହି ଅବ୍ୟବସ୍ଥାକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି। 4 କୋଟିରୁ ଅଧିକ ଟଙ୍କାର କାମ ବି ହେଇଛି, ଅନ୍ତର୍ଭୁକ୍ତ ଅଛି ଆ ଭିତରେ ଯେ ଆପଣଙ୍କର ଗୋଟେ ଖେଳ ପଡ଼ିଆ, ଖେଳ ପଡ଼ିଆରେ 1,87,000 ଟଙ୍କା ଉଠିଛି, ପେମେଣ୍ଟ ଅଲରେଡ଼ି ହେଇଛି NRGC କାମରେ। କିନ୍ତୁ ଦିନେ ଏଠି କେହି NRGC ଲେବର କାମ କରିଛି ନା ଆମେ ଦେଖିନୁ। ଖେଳ ପଡ଼ିଆରେ କୌଣସି ଗୋଟିଏ ବି କାମ ହେଇନି, କିଛି ବି କାମ ହେଇନି। ଏଠି ଦୁର୍ନୀତି ଚାଲିଛି, କେବଳ ବିଧାୟକ ବର୍ତ୍ତମାନ ବଡ଼ଚଣା ନିର୍ବାଚନ ମଣ୍ଡଳୀ ଯେ ଅଛନ୍ତି ବିଧାୟକ, ତାଙ୍କ ସାହସରେ ଏଠି ଆଜ୍ଞା ସରପଞ୍ଚ ହାତେଇଛନ୍ତି NRGC କାମର ଯେଉଁ ଆପଣଙ୍କର ଆସୁଛି ଜବ୍ କାର୍ଡ଼ରୁ ପଇସା ପରସେଣ୍ଟ ନେଉଛନ୍ତି, ଆଉ ଏଠି କାମ କ'ଣ ହେବ। ବାଲିକୁଦା ହାଟରେ ତ ଆଜ୍ଞା ଏଠି ଯେଉଁ କାର୍ଯ୍ୟ ହେଇଛି ଏ ତ ନିମ୍ନମାନର କାର୍ଯ୍ୟ ସବୁ ହେଇଛି। ଏ ଯେତେ କାମ ହେଇଛି ଏଠି ତ ନିଜେ ବର୍ତ୍ତମାନ ଜେଇ ପରସେଣ୍ଟ ନେଉଛନ୍ତି, ବିଧାୟକ ପରସେଣ୍ଟ ନେଉଛନ୍ତି। ତେବେ ଏତେ ଟଙ୍କା ଖର୍ଚ୍ଚ କରି ହୋଇଥିବା ଏହି ଖେଳ ପଡ଼ିଆ ଓ ଦୋକାନ ଘର କେବେ ଲୋକଙ୍କ କାମରେ ଆସିବ ତା ଉପରେ ନଜର। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।